ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛୋଟ ଅପ୍ ଟୁ ଡେଟ୍ ଦେଇଛି। ଏଇଟା ଆମର ସେକେଣ୍ଡ ଭିଡ଼ିଓ। ଆକୁ ଆମେ multi colour flower with umbrella shape ଦେବା। Multi colour flower with umbrella shape bonsai ବହୁତ ବଢ଼ିଆ ଦେଖାଯିବ ନା? ଦେଖନ୍ତୁ, ଫାଷ୍ଟ ଭିଡ଼ିଓରେ ଆମର ଏଇ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ଥିଲା। ଏଇଟା ଗୋଟେ ମୋଟା ଆଉ ବଡ଼ ଡାଳଟା ଥିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ବହୁତ ଭଲରେ ଗ୍ରୋ କରିଛି, bonsai with multi colour flower। ତ ସେଥିପାଇଁ ଏବେଠାରୁ ଆର ଆହୁରି ଅଧିକା କେୟାର କରିବାକୁ ପଡ଼ିବ, କାରଣ ଯଦି ଇଏ ମାଟିରେ ଲାଗିଥାନ୍ତା, ତାହେଲେ ଇଏ ତାର ନ୍ୟାଚୁରାଲ ପ୍ରୋସେସରେ ବଢ଼ିଥାନ୍ତା। ଯେହେତୁ ଆମେ ଆକୁ ବୋନସାଇ ରୂପ ଦେବା, ଆର ବହୁତ କେୟାର କରିବାକୁ ପଡ଼ିବ। ତ ସେଥିପାଇଁ ଠିକ୍ ସମୟରେ ଖତ ଦେବାକୁ ପଡ଼ିବ, ଠିକ୍ ସମୟରେ ପାଣି ଦେବାକୁ ପଡ଼ିବ ଆଉ ଠିକ୍ ସମୟରେ ମଧ୍ୟ ପ୍ରୁନିଂ କରିବାକୁ ପଡ଼ିବ। ଆକ୍ଚୁଆଲି ବର୍ତ୍ତମାନ ଆର ଆଉ ଥରେ ପ୍ରୁନିଂ କରିବାର ସମୟ ଆସିଗଲାଣି। ଚାଲନ୍ତୁ, ତାକୁ ଆଉ ଥରେ ଭଲ କି ପ୍ରୁନିଂ କରିଦେବା। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି, ଆକୁ ଆମେ ଅମ୍ବ୍ରେଲା ସେପ୍ ଦେବା ଆଉ ସେଥିପାଇଁ ଗଛର କେବଳ ଉପରେ ହିଁ ଡାଳ ଦରକାର। ଦେଖନ୍ତୁ, ମୁଁ ଉପରେ କିଛି ଡାଳ ରଖିକି ଆଉ ବାକି ତଳେ ସବୁ ଡାଳ କାଟି ଦେଇଛି। ଏ ତଳ ଗଛ ଗୁଡ଼ାକ ବି ସଫା କରିବାକୁ ପଡ଼ିବ, ନହେଲେ ଏ ଗଛର ସବୁ ପ୍ରୋଟିନ୍ ଖାଇଦେବ। ଚାଲନ୍ତୁ, ଆକୁ ଏବେ ଭଲ କି ସଫା କରିଦେବା। ଆଉ ବହୁତ ଦିନ ହେଲାଣି ଖତ ଦିଆ ହେଇନି, ଖତ ବି ଟିକେ ଦବା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇ ଗଛଟାକୁ ବଞ୍ଚେଇବା ପାଇଁ ପ୍ରଥମରୁ ଆକୁ କେବଳ ବାଲି ଆଉ ଇଟାରେ ରଖିଥିଲି, କାରଣ ବାଲି ଆଉ ଇଟାରେ ବଞ୍ଚିବା ପାଇଁ ବହୁତ ସୁବିଧା ହୁଏ ଜଲ୍ଦି। ବେଶୀ ପାଣି କି ବେଶୀ ଖତ ଦେଲେ ତଳଟା ପଚିଯିବ ଆଉ ସେ ବଞ୍ଚିବନି। ଦେଖନ୍ତୁ, ବର୍ତ୍ତମାନ ଆ ମୂଳ ଭଲ କି ସଫା କରିଦେଇଛି। ଏବେ ଆ ଦେହରେ ଟିକେ ଖତ ଦେଇଦେବା। ଆଉ ସାଙ୍ଗମାନେ, ଯେତେବେଳେ ଖତ ଦେବାକୁ ଯାଉଥିବେ, ସେତେବେଳେ ଏ ମୂଳ ଟିକେ ସଫା କରିକି, କୋଡ଼ା କୋଡ଼ି କରିକି ଖତଟା ଦେବା ଭଲ। ସେ ମାଟିରେ ଆରାମସେ ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ କେବଳ ବାଲି ଆଉ ଇଟାରେ ରଖିଥିଲି। ତଳେ ବି ସେମିତି ବାଲି ଆଉ ଇଟା ଅଛି। ମୁଁ ତାକୁ ଆଗକୁ ଧୀରେ ଧୀରେ କାଢ଼ିଦେବି। ଚାଲନ୍ତୁ, ବର୍ତ୍ତମାନ ଭଲ କି ଖତ ଦେଇଦେବା। ଆପଣ ଗୋବର ଖତ, ଜିଆ ଖତ, ପତ୍ର ଖତ, ଯେକୌଣସି ଖତ ନେଇପାରିବେ। ମୋର ଏଇ ଖତଟା ଟିକେ ମିକ୍ସ ଖତ ଅଛି। ମୁଁ ସବୁ ଖତରୁ ଟିକେ ଟିକେ ମିଶେଇକି ଦେଇଛି। ଚାଲନ୍ତୁ, ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି। ଆକ୍ଚୁଆଲି ଗଛମାନେ ବି ଚାହାନ୍ତି ଟିକେ ଗାଧେଇବା ପାଇଁ। ତ ସେମାନଙ୍କୁ ଯଦି ଏମିତି ମଝିରେ ମଝିରେ ସାୱାରିଂ କରିଦିଆଯାଏ, ତ ଗଛ ପାଇଁ ବହୁତ ଭଲ। ମିନିମମ୍ ମାସକୁ ଗୋଟେ ଥର ଗଛକୁ ଏମିତି ସାୱାରିଂ କରିଦେବାଟା ବହୁତ ଭଲ। ଆକ୍ଚୁଆଲି ମୋ ପାଖରେ ଆଉ ଦୁଇଟା ଅଲଗା କଲର୍ର ଗଛ ଥିଲା, ମୁଁ ତାକୁ ବି ସାୱାରିଂ କରେଇଦେଲି। ଏଇ ଦୁଇଟା ଗଛର ଅପ୍ ଟୁ ଡେଟ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି। ଏବେ ବର୍ତ୍ତମାନ ଆର କାମ ପାଖାପାଖି ସରିଯାଇଛି। ଆଗକୁ ଆଉ କିଛି ଦିନ ପରେ ଆର ଉପରେ ଯେତିକି ଡାଳ ଦେଖୁଛନ୍ତି, ଏ ସବୁ ଡାଳରେ ଗୋଟେ ଗୋଟେ ମଲ୍ଟି କଲର୍ ମୁଁ ଆଡ଼୍ କରିବି। ତା ସହିତ ଇଏ ମଲ୍ଟି କଲର୍ ହେଇଯିବ ଆଉ ଫୁଲ ଫୁଟିଲା ପରେ ଗୋଟେ ଗଛରେ ଅଲଗା ଅଲଗା କଲର୍ର ଫୁଲ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆର ଅପ୍ ଟୁ ଡେଟ୍ ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି।